हेलो ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଦେଖନ୍ତୁ ଆମ ଛାତ ଉପରେ ଧାନ ଶୁକା ହେଇଛି, ମୁଁ ତାକୁ ଟିକେ ଆଉ ଟିକେ ଘାଣ୍ଟିବା ପାଇଁ ଆସିଛି। ଆଜି ସକାଳର ମାନେ ବହୁତ ସୁନ୍ଦର ଖରା ହେଉଛି, ସେଥିପାଇଁ ଟିକେ ଛାତ ଉପରେ ଆମେ ଖରାରେ ବସିଥିଲୁ। ଆଉ ସେଠି ସବୁ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତାପରେ ଆଜି ତ ବୁଧବାର, ସେଥିପାଇଁ ମାଆ ଟିକେ ଆମର ଏପଟେ ବସିକି ମାଛ ଭାଜି ଦେଉଛନ୍ତି। ତାପରେ ଭାଜି ସାରିକି ମୁଁ ଟିକେ ଆଜି ପଖାଳ ଭାତ ଆଉ ମାଛ ଭଜା ଦେଇଥିଲି। ପଖାଳ ତ ଶୀତ ସେ ଖିଆ ହେଉନି ଏବେ ଆଉ କେତେ ଜୋରସେ ଶୀତ ତ ହେଉଛି ଆପଣମାନେ ସବୁ ଜାଣିଛନ୍ତି। ଆଉ ତାପରେ ଦେଖନ୍ତୁ ମୋ ଝିଅ ପଳାଇ ଆସିଛି ଅଙ୍ଗନବାଡ଼ିରୁ, ଆସିକିରି ମୋ ପାଖରେ ବସିଯାଇଛି। ଆଉ ମୋ ପାଇଁକି ବନେଇ ନେଇଥିଲି ଆଜି ଟିକେ ସାଧା ପକୁଡ଼ି ତରକାରୀ, ଭାତ, ପାମ୍ପଡ଼ ଆଉ କାକୁଡ଼ି। ଆଉ ମୁଁ ଏକାଟିଆ ବସିକି ଖାଉଛି, ମୋ ପାଖରେ ତ ମୋ ଝିଅ ସେଠି ବସିଛି, ଆଉ କେହି ଖାଇନାହାନ୍ତି। ତାପରେ ସମସ୍ତେ ଖାଇବେ, ଆଉ ଯେହେତୁ ମୁଁ ସାଧା ଖାଇବି ମୁଁ ଏକାଟିଆ ବସିକି ଖାଉଛି ଆଉ। ତାପରେ ସବୁ କାମ ସାରି ରାତିକି ଟିକେ ବନେଇ ନେଇଥିଲି ଆମର କାକେରା ପିଠା। କାକେରା ପିଠା ଖାଇକିରି ଏଇଠିକିରି ମୋ ବ୍ଲଗ୍ ଶେଷ କରିଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚିନ୍ତ ସେୟାର ଆଉ ସବସ୍କ୍ରାଇବ୍ ଲାଇକ୍ ନିଶ୍ଚିନ୍ତ କରିଦେବେ।